ପାରଲେଖାମୁଣ୍ଡି SCF ସୌମ୍ୟ ରଞ୍ଜନ ମୃତ୍ୟୁ ଘଟଣାରେ କ୍ଷୀୟ ଖୋଜି ଚାଲିଛି କ୍ରାଇମବ୍ରାଞ୍ଚ। ଇତିମଧ୍ୟରେ ଘଟଣାରେ ମାସେ ବିତି ଯାଇଥିଲେ ମଧ୍ୟ ରହସ୍ୟ ଉପରୁ ପରଦା ହଟୁନାହିଁ। ପ୍ରତିଦିନ ନୂଆ ନୂଆ ଚେହେରା କେବଳ ତଥ୍ୟ ସାମ୍ନାକୁ ଆସୁଛି, ଯାହାକୁ ମାମଲାକୁ ନୂଆ ମୋଡ଼ ଦେଉଛି। ଏହି ପରିପ୍ରେକ୍ଷୀରେ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଗତ ଶନିବାର ଦିନ DFO ସଂଗ୍ରାମ ବେହେରାଙ୍କୁ ଜେରା କରିଛନ୍ତି। ଖବର ଅନୁସାରେ ଯାହା ରହିଛି, ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ପୁଲିସ ଯାହା ଛାଡ଼ି ଦେଇଥିଲା ତାକୁ ଏବେ ଖୋଜି ଖୋଜି କ୍ରାଇମବ୍ରାଞ୍ଚ ବାହାର କରୁଛି। କ୍ରାଇମବ୍ରାଞ୍ଚର ଅଷ୍ଟମ ଦିନର ତଦନ୍ତରେ ଅନେକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତେବେ ଗତ 7 ଦିନରେ 13 ଜଣଙ୍କୁ ଜେରା କରିସାରିଥିବା କ୍ରାଇମବ୍ରାଞ୍ଚ ଟିମ୍ ଅଷ୍ଟମ ଦିନରେ ହାଜର ହୋଇଥିଲେ DFO ସଂଗ୍ରାମ ବେହେରା। ଦୀର୍ଘ 3 ଘଣ୍ଟା ଧରି ମାରାଥନ ଜେରା ପରେ ବାହାରିଥିଲେ DFO ସଂଗ୍ରାମ ବେହେରା। ଏହି ଜେରା ପରେ ଅନେକ ତଥ୍ୟ ଉଗାଳିଛନ୍ତି DFO। ଏପରିକି ଜବାନବନ୍ଦୀ ସମୟରେ ସେ ହସ୍ପିଟାଲରେ ଉପସ୍ଥିତ ରହିଥିଲେ ବୋଲି ମାନିଛନ୍ତି। ସକାଳେ 9:30 ରୁ 12:30 ପର୍ଯ୍ୟନ୍ତ ତାଙ୍କୁ ଗୁଡ଼େଇ ଗୁଡ଼େଇ ପ୍ରଶ୍ନ କରିଥିଲା ତଦନ୍ତକାରୀ ଅଧିକାରୀ। ପୁରୀ ମଧ୍ୟ ସେହିପରି ଆମେ କହିପାରିବା ଅନେକ ପ୍ରଶ୍ନର ଉତ୍ତର ଦେଇନାହାନ୍ତି ଯେଉଁ ରହିଛନ୍ତି DFO। ଆବଶ୍ୟକ ହେଲେ ତାଙ୍କୁ ପୁଣି ଥରେ ଜେରା କରାଯିବ ଓ ଲାଏ ଡିଟେକ୍ସନ୍ ଟେଷ୍ଟ କରାଯିବ ବୋଲି କ୍ରାଇମବ୍ରାଞ୍ଚ DSP କହିଛନ୍ତି। ତେଣୁ ବର୍ତ୍ତମାନ ଆମେ କହିପାରିବା DFO ଯେଉଁ ସତ ଉଗାଳିଛନ୍ତି ସେତିକି ସୁରା କ୍ରାଇମବ୍ରାଞ୍ଚ ପାଇଁ ବହୁତ କିଛି ବୋଲି ଜଣାପଡ଼ୁଛି। କାରଣ DFOଙ୍କୁ ଜେରା ପରେ କ୍ରାଇମବ୍ରାଞ୍ଚ ଗୋଟେ ପ୍ରକାର ଜାଣିସାରିଲାଣି, ମେ ବି DFO ଏଥିରେ ସମ୍ପୃକ୍ତ ଭଲ ଭାବରେ ରହିଛନ୍ତି, ଯେଉଁଥିପାଇଁ ଯେଉଁ କହିପାରିବା ଆମେ ଲାଏ ଡିଟେକ୍ସନ୍ ପାଇଁ କ୍ରାଇମବ୍ରାଞ୍ଚ କହିଛି। ନିଶ୍ଚିତ ଭାବରେ ଆଶା କରାଯାଉଛି ଯେଉଁ ସୁରାଗ ମିଳିଛି କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ସୌମ୍ୟଙ୍କ ମୃତ୍ୟୁ ପାଇଁ ମୃତ୍ୟୁର ରହସ୍ୟ ଖୋଜିବା ପାଇଁ ବହୁତ କିଛି ସାହାଯ୍ୟ କରିବ। ବାକି ସତ କହିବେ ବିଦ୍ୟା, ଯେଉଁଥିରେ ଜଣାପଡ଼ିବ କ'ଣ ରହିଛି ସତ ଆଉ କ'ଣ ରହିଛି ମିଛ। ଯଦି ବିଦ୍ୟା ବି ନ ମାନନ୍ତି ତାଙ୍କୁ ବି ପଲିଗ୍ରାଫି ଟେଷ୍ଟ ବା ଲାଏ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯିବ। ବର୍ତ୍ତମାନ ଆମେ କହିପାରିବା କ୍ରାଇମବ୍ରାଞ୍ଚ ପାଇଁ DFO ଖୋଲି ଦେଇଛନ୍ତି ବାଟ। ନିଶ୍ଚିତ ଭାବରେ କିଛିଟା ସତ ଓଗାଳିକି ବହୁତ କିଛି ଆଶା ସଞ୍ଚାର କରିଛନ୍ତି କ୍ରାଇମବ୍ରାଞ୍ଚ ପାଇଁ। ତେଣୁ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସତ ଖୋଜିବା। ତ ଆପଣମାନଙ୍କୁ କ'ଣ ଲାଗୁଛି, DFOଙ୍କୁ ଜେରା କଲା ପରେ ଏତିକି ତଥ୍ୟ କାଫି ନା ଆହୁରି ଜେରା ଦରକାର? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।